ସ୍ଥାନୀୟ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜିଦେଓ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ଗତ 2 ଦିନ ତଳେ 20 ଜଣ ଛାତ୍ରୀ କୋଭିଡ୍ ଆକ୍ରାନ୍ତ ହେବା ପରେ ଆଜି ଛାତ୍ରାବାସରେ ମଧ୍ୟ ଜଣେ କୋଭିଡ୍ ରୋଗୀ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ଜୁଲାଇ 31 ସୁଦ୍ଧା ଶେଷ ସେମିଷ୍ଟର ପରୀକ୍ଷା ଶେଷ କରି ଅଗଷ୍ଟ 15 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବା ପାଇଁ ସବୁ ଡିଗ୍ରୀ କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟମାନଙ୍କୁ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଚିଠି ଲେଖିଥିବା ସତ୍ତ୍ୱେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପରୀକ୍ଷା ହେବାରେ ବିଳମ୍ବ ହୋଇଛି। ଏବେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଶତାଧିକ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟକୁ ସାଇନ୍ ଏଡାଇ ଘୋଷଣା କରିବା ସହ ଅନ୍ଲାଇନ୍ ପରୀକ୍ଷା କରିବା ଓ ଫିଜିକାଲ୍ ମୋଡ୍ରେ ଚାଲିଥିବା କ୍ଲାସ୍କୁ ମଧ୍ୟ ଅନ୍ଲାଇନ୍ରେ କରିବାକୁ ଅଭିଷେକ ପଣ୍ଡା ଓ ଶୁଭଜିତ ପାଣିଙ୍କ ନେତୃତ୍ୱରେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହା ଛାତ୍ରଛାତ୍ରୀଙ୍କ ଶେଷ ସେମିଷ୍ଟର ହୋଇଥିବା ଯୋଗୁଁ ଠିକ୍ ସମୟରେ ପରୀକ୍ଷା ଶେଷ ହୋଇ ଫଳ ପ୍ରକାଶ ନ ହେଲେ ଅନେକ ଛାତ୍ରଛାତ୍ରୀ ଭବିଷ୍ୟତରେ ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖାରୁ ବଞ୍ଚିତ ହେବେ ବୋଲି କହିଛନ୍ତି। ମୁଁ ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ପିଜି ସେକେଣ୍ଡ। ଆଜି ଆମେ ଏଇଠି ଏକାଠି ହେଇଛୁ କାହିଁକି ନା ଆମ ହଷ୍ଟେଲ ଯେହେତୁ ସମସ୍ତେ ଜାଣିଛୁ ନ୍ୟୁଜ୍ରେ ବାହାରିଥିଲା 100 ଜଣଙ୍କ ଟେଷ୍ଟ ହେଇଥିଲା, ସେଇ ଭିତରୁ 20 ଜଣ ବାହାରିଛନ୍ତି ପଜିଟିଭ, ଆଉ 2 ଜଣ ସିମ୍ପଟମ୍ସ ଅଛି ବଟ୍ ସେମାନଙ୍କର ନେଗେଟିଭ ବାହାରିଛି। ଆଉ 2 ଜଣ ଏମିତି ଅଛନ୍ତି ଯେଉଁମାନଙ୍କ ଟେଷ୍ଟ ହିଁ ହେଇନି, ସେ ଅଧା ବାଟରେ ଟେଷ୍ଟ ହିଁ ବନ୍ଦ କରିଦେଲେ, ଆମେ ଡିମାଣ୍ଡ କଲୁ ଫିର୍ ବି ବନ୍ଦ କଲେ। ଆଉ ମେନ୍ ହେଲା ଆମ ସୁପରିଟେଣ୍ଡେଣ୍ଟ ଆଉ କଲେଜ ଅଥରିଟି ୟୁନିଭର୍ସିଟି ଅଥରିଟି ଆମ ହେଲ୍ଥକୁ ଟୋଟାଲି ଗୁରୁତ୍ୱ ଦେଉନାହାନ୍ତି। କୋଭିଡ୍ ବାହାରିବା 24 ଆୱାର୍ସ ଭିତରେ ବି କୌଣସି ଷ୍ଟେପ୍ ନିଆହେଇନି। ଆଉ ଯେହେତୁ ସମସ୍ତେ ଜାଣିଛନ୍ତି ପ୍ରଥମେ ଯେତେବେଳେ କୋଭିଡ୍ ବାହାରିଥିଲା ଇମିଡିଏଟଲି କଲେଜ ହଷ୍ଟେଲ ସବୁ ବନ୍ଦ କରିଦେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବଟ୍ ଏବେ କିଛି ବି ହେଇନି ଆମ ହଷ୍ଟେଲ ତରଫରୁ କି ଆମ ୟୁନିଭର୍ସିଟି ତରଫରୁ। ଆଉ ସୁପରିଟେଣ୍ଡେଣ୍ଟ ଗୋଟେ ଛୁଆର ଦେହ ସିରିୟସ୍ ଥିଲା, 2 ଜଣଙ୍କ ସିରିୟସ୍ ଥିଲା, ତାଙ୍କୁ ଯଦି କୁହାଯାଉଛି ମେଡିସିନ୍ ଦିଅ କିଛି ବି ବନ୍ଦୋବସ୍ତ ସେମାନଙ୍କୁ ତୁମେ ଘରକୁ ଜଣାଅ, ନିଜ ରେସ୍ପନ୍ସିବିଲିଟି ନିଜେ ନିଅ, ଏଇଟା କୋଉ ହିସାବରେ ଠିକ। ଆଉ ସାର୍ କହୁଛନ୍ତି କି ଫିଜିକାଲ, ତା ଉପରେ ଫିଜିକାଲ ମୋଡ୍ରେ ଏକ୍ଜାମ୍, ତ ଆମେ ଯେଉଁମାନେ ସୁସ୍ଥ ଅଛୁ ଯେଉଁମାନଙ୍କର କିଛି ବାହାରିନି ସିମ୍ପଟମ୍ସ ନାହିଁ ସେମାନେ କ'ଣ ଫିଜିକାଲ ମୋଡ୍ରେ ଏକ୍ଜାମ୍ କରି ନିଜକୁ ଆକ୍ରାନ୍ତ କରିବା ପାଇଁ ଏକ୍ଜାମ୍ ଦେବେ, କୋଉ ହିସାବରେ ହେଲ୍ପ କରିବ ସେଟା ଆମ ସିଚୁଏସନ୍କୁ। ଆମେ ଚାହୁଁଛୁ କି ଯେହେତୁ କୋଭିଡ୍ ସିଚୁଏସନ୍ ଆମ ହଷ୍ଟେଲରେ ଆମ ୟୁନିଭର୍ସିଟି ବଢ଼ିଲାଣି, ଅନ୍ଲାଇନ୍ ମୋଡ୍ରେ ଏକ୍ଜାମ୍ ଦେଲେ ଯେଉଁମାନେ କୋଭିଡ୍ ଆକ୍ରାନ୍ତ ସେମାନେ ବି ଏକ୍ଜାମ୍ ଦେଇପାରିବେ, ଆମେ ହଷ୍ଟେଲ ପିଲା କି ବାହାର ପିଲା ଯେଉଁମାନେ ଦୌଡ଼ୁଛନ୍ତି କୋଭିଡ୍ ଆକ୍ରାନ୍ତ ହେଇଯିବା ପାଇଁ ସେମାନେ ବି ଆରାମସେ ଏକ୍ଜାମ୍ ଦେଇପାରିବେ। ଆଉ ଦାବି ରହୁଛି କି ଯଦି ପସିବଲ ଆମ ହଷ୍ଟେଲ ବି ବନ୍ଦ କରାଯାଉ, କାହିଁକି ନା ପିଲାଙ୍କ ଦେହ ବହୁତ ସିରିୟସ୍ ହେଲାଣି, ପିଲା ହସ୍ପିଟାଲାଇଜ୍ ହେଲେଣି, ଆମେ ଚାହୁଁନୁ ଆମେ ବି ହସ୍ପିଟାଲାଇଜ୍ ହେବା ଲାଗି, ନହେଲେ ଯଦି ଆମ ଦାବି ପୂରଣ ନହେଲା ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନହେଲା ଆମେ ସେତେ ଯାଏଁ ବସିବୁ ଏଠି, ଆମେ କନ୍ଭିନ୍ସ କରିବା ପାଇଁ ଟ୍ରାଏ କରିବୁ, ଆମେ ବେଷ୍ଟ ହଉ ଟ୍ରାଏ କରିବା ପାଇଁ। ମୁଁ ଶୁଭଜିତ ପାଣି, ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ଦ୍ୱିତୀୟ ବର୍ଷ ଛାତ୍ର। ଦେଖନ୍ତୁ ଆପଣ ଜାଣିଥିବେ ବିଗତ ଦୁଇ ଦିନ ପୂର୍ବରୁ ୟୁନିଭର୍ସିଟି ଛାତ୍ରୀବାସରୁ 20 ଜଣ ପାଖାପାଖି କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ତା ସତ୍ତ୍ୱେ ସୁପରିଟେଣ୍ଡେଣ୍ଟ ମାନେ କୌଣସି ପ୍ରକାରର ମେଡିସିନ୍ର ବନ୍ଦୋବସ୍ତ କରିନାହାନ୍ତି, ପିଲାମାନେ ଅସୁସ୍ଥରୁ ଅସୁସ୍ଥତା ଆଡ଼କୁ ଧୀରେ ଧୀରେ ଗତି କଲେଣି। ବହୁତ ପିଲାମାନେ ଆକ୍ରାନ୍ତ ଚିହ୍ନଟ ହେବାର ସମ୍ଭାବନା ମଧ୍ୟ ଅଛି, କାହିଁକି ନା ବହୁ ଜଣଙ୍କୁ ସିମ୍ପଟମ୍ସ ମଧ୍ୟ ଅଛି, କିନ୍ତୁ ତା ସତ୍ତ୍ୱେ କର୍ତ୍ତୃପକ୍ଷ ପିଲାମାନଙ୍କୁ ବାଧ୍ୟ କରୁଛନ୍ତି ତମେମାନେ ଆସି ସେହି ଅବସ୍ଥାରେ ପରୀକ୍ଷା ଦିଅନ୍ତୁ ଅଫ୍ଲାଇନ୍ ମାଧ୍ୟମରେ। ତେଣୁ ଆଜି ଆମର ଡିମାଣ୍ଡ ରହୁଛି ୟୁନିଭର୍ସିଟି ହଷ୍ଟେଲରେ ଯେଉଁମାନେ ଛାତ୍ରୀ କିମ୍ବା ଛାତ୍ର ଅଛନ୍ତି ତାଙ୍କୁ କୋଭିଡ୍ ଚିହ୍ନଟ କରାଯାଉ, କୋଭିଡ୍ ପରୀକ୍ଷା କରାଯାଇ ଚିହ୍ନଟ କରାଯାଉ ଏବଂ ତାଙ୍କ ସ୍ୱାସ୍ଥ୍ୟର ଗୁରୁତ୍ୱ ନିଆଯାଉ ଏବଂ ପରୀକ୍ଷାଟି ଅନ୍ଲାଇନ୍ ମାଧ୍ୟମରେ ହଉ, କାହିଁକି ନା ଯଦି ଅଫ୍ଲାଇନ୍ ମାଧ୍ୟମରେ ହଉଛି ତେବେ ଯେଉଁମାନେ ସୁସ୍ଥ ଅଛନ୍ତି ତାଙ୍କୁ ମଧ୍ୟ କୋଭିଡ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆଜିକାର ମୁଖ୍ୟ ଦାବି, ଏତେ ଛାତ୍ରଛାତ୍ରୀ ଗୋଟେ ଜାଗାରେ ଉପସ୍ଥିତ ହେଇଛନ୍ତି ଫାଟକ ବନ୍ଦ କରିଛନ୍ତି, କେବଳ ଅନ୍ଲାଇନ୍ ମାଧ୍ୟମରେ ଏକ୍ଜାମ୍ କରିବା ପାଇଁ ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ ସେମାନେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟବସ୍ଥାକୁ ଗୁରୁତ୍ୱ ଦିଅନ୍ତୁ। ଧନ୍ୟବାଦ। ହଷ୍ଟେଲରେ କିଛି ପିଲାଙ୍କର କୋଭିଡ୍ ପଜିଟିଭ୍ ବାହାରିଛି, ଆମେ ପରଦିନ ଟେଷ୍ଟିଂ କରିଥିଲୁ, ସେଥିପାଇଁ ଆମର ପରୀକ୍ଷା କାଲିଠୁ ଆରମ୍ଭ ହୋଇଗଲାଣି, ଆଉ ଆଜି ଗୋଟେ ଡିପାର୍ଟମେଣ୍ଟ ଥିଲା କିନ୍ତୁ ଆସନ୍ତାକାଲି ବହୁତ ଡିପାର୍ଟମେଣ୍ଟର ପରୀକ୍ଷା ଅଛି, ସେଥିପାଇଁ ପିଲାମାନେ ତାଙ୍କର ଏଠି ଆସିକିରି ସେମାନେ କହୁଛନ୍ତି ଯେ ତାଙ୍କର ଅନ୍ଲାଇନ୍ ପରୀକ୍ଷା ହେବା ଦରକାର, ଅନ୍ଲାଇନ୍ ପୋର୍ଟାଲରେ ପରୀକ୍ଷା କରିବା, ସେପାଇଁ କାଲି ଗୋଟେ ଗତକାଲି ସେମାନେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ, ଆମର ଗୋଟେ ମିଟିଂ ହେଇଥିଲା ପିଜି କାଉନସିଲ୍ ଆଉ ଚେୟାରମ୍ୟାନ୍ ଅଲ୍ ହେଲ୍ଥ ଡିପାର୍ଟମେଣ୍ଟ ରେଜିଷ୍ଟର ମାଇସେଲ୍ଫ, ସେଠୁ ଆମେ ଗଭର୍ଣ୍ଣମେଣ୍ଟକୁ ରେଫର୍ କରିଥିଲୁ। ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ଯେ ଅଲ୍ ଏକ୍ଜାମିନେସନ୍ ସୁଲ୍ ଇନ୍ ଫିଜିକାଲ୍ ମୋଡ୍,
ତେଣୁ ଆମେ ଆଜି ଏଇ ପିଲାଙ୍କୁ ଏଠି ବୁଝେଇଲୁ ଯେ ଯେଉଁମାନେ ଭାବୁଛନ୍ତି ପରୀକ୍ଷା ଦେବା ଦେଇପାରିବେ ସେମାନେ ପରୀକ୍ଷା ଦିଅନ୍ତୁ, ଯେଉଁମାନେ ପରୀକ୍ଷା ଦେଇପାରିବେ ନାହିଁ କିମ୍ବା ସେମାନେ ଭାବୁଛନ୍ତି ତାଙ୍କର କିଛି ଅସୁବିଧା ହେବ ଆମେ ତାଙ୍କୁ କାହାକୁ କମ୍ପେଲ୍ କରୁନୁ, ତାଙ୍କ ପାଇଁ ଆଉ ଥରେ ତାଙ୍କ ପାଇଁ ପରୀକ୍ଷାର ବ୍ୟବସ୍ଥା ଆମେ କରିବୁ ବୋଲି ପିଲାଙ୍କୁ କହିଛୁ, ତାପରେ ପିଲାମାନେ ଯାହା କରିବେ। ମୟୂରଭଞ୍ଜ ଦିନେଶ କୁମାର ସେଠୀଙ୍କ ରିପୋର୍ଟ।